ବିଜୁ ଆଦର୍ଶ, ବିଜୁ ଜନତା ଦଳ ଆଦର୍ଶରେ ବିରିଡି ବ୍ଲକ ଏକ ଐତିହାସିକ ମାଟି। ଏଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଦର୍ଶରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ବାବୁଙ୍କର, ବିଷ୍ଣୁ ଦାସଙ୍କର ଯୋଉ ସଂଗଠନ ଥିଲା, ସେ ଆଜି ବି ସେମିତି ଅଛି। ଇଏ ବ୍ଲକରେ ଆଜି କର୍ମୀ ସମାବେଶ ହେଉଛି ବର୍ତ୍ତମାନର ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଏବଂ ଏସବୁ ଅବସ୍ଥା ହେଇଛି। ବର୍ତ୍ତମାନ ଚାଷୀମାନଙ୍କର ଯୋଉ ସମସ୍ୟା ହେଇଛି, ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ତାଙ୍କର ଉଚିତ ମୂଲ୍ୟ ପାଉନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ତା ସହିତ ଅନେକ ଅବ୍ୟବସ୍ଥା, ପ୍ରଶାସନିକ ସ୍ତରର ଅବ୍ୟବସ୍ଥା, ବ୍ଲକରେ କାମ ହଉନି, ଡିପାର୍ଟମେଣ୍ଟରେ ଡକାୟତ ଚାଲିଛି, ଲୁଣ୍ଠନ ଚାଲିଛି ବାଲିଘାଟରେ। ଏ ସବୁ ପ୍ରତିବାଦରେ ଆଜି ଏଠି କର୍ମୀ ସମାବେଶ ବିରିଡି ବ୍ଲକର ଏବଂ ଏଠି 4000ରୁ ଉର୍ଦ୍ଧ୍ୱର ଯୋଉ ମା ମାନେ, ଯୁବକ ମାନେ, ମୁରଇ ମାନେ ବିଶେଷ କରି, ଏଇଟା ପ୍ରମାଣିତ କରୁଛି ଏ ବିରିଡି ମାଟି ବିଜୁ ଜନତା ଦଳ ସହିତ ଥିଲା, ବିଜୁ ଜନତା ସହିତ ଅଛି ଏବଂ ବିଜୁ ଜନତା ଦଳ ସହିତ ହିଁ ରହିବ। ତେଣୁ ଆଗାମୀ ଦିନରେ ଇଏ ମାଟିରେ ଯୋଉ ନିର୍ବାଚନ ଆସିବ ଏବଂ ଯୋଉ ସାଙ୍ଗଠନିକ ସ୍ଥିତି ଏତେ ସୁଦୃଢ଼ ଅଛି, ଏଠି ଆମେ 100% ରେଜଲ୍ଟ କରିବୁ, ଏଥିରେ କିଛି ଦ୍ୱିମତ ହବାର ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ ଆଜି ବିରିଡି ବ୍ଲକରେ ବିଜୁ ଜନତା ଦଳର କେତେ ବଡ ସମାବେଶ। ଆଜି ସେଇ ଅନ୍ଧଭକ୍ତ ମାନଙ୍କୁ ଆଜି ମୁଁ କହିବାକୁ ଚାହୁଁଛି, ଆଖି ଖୋଲିକି ଦେଖନ୍ତୁ। ବିଜୁ ଜନତା ଦଳ କେବଳ ଗୋଟେ ଆଞ୍ଚଳିକ ଦଳ ନୁହଁ ଆଜ୍ଞା, ସେଇଟା ଗୋଟେ ମହାସମୁଦ୍ର। ଆଉ ଏଇ ବିରୋଧୀ ମାନେ, ଭାରତୀୟ ଜନତା ପାର୍ଟି, ଯେ ସେ ସମୁଦ୍ର ଭିତରେ କୋଉଠି ହଜିଯିବେ, ତାଙ୍କୁ ଖୋଜିଲେ ବି ମିଳିବନି। ଏଇଟା ଏବେ ଗୋଟେ ଟ୍ରେଲର ଆପଣ ମାନେ ଦେଖୁଛନ୍ତି, ଫିଲ୍ମ ଆହୁରି ବାକି ଅଛି, ଆଗକୁ ଦେଖିବୁ। ମୁଁ ପ୍ରଥମେ ବିରିଡି ବ୍ଲକ ବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଦେବି କି ସେମାନେ ସବୁବେଳେ ବିଜୁ ଜନତା ଦଳର ସାଥ ଦେଇ ଆସିଛନ୍ତି, ବିଜୁ ବାବୁଙ୍କ ସାଥ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ସାଥ ଦେଇ ଆସିଛନ୍ତି। ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି, ଯୋଉଥିପାଇଁ କି 2024 ମସିହା ନିର୍ବାଚନରେ ବି ବହୁ ସଂଖ୍ୟାରେ ବିଜୁ ଜନତା ଦଳ ବିରିଡି ବ୍ଲକରେ ବିଜୟ ଲାଭ କରିଥିଲା। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଆମେ ବିରିଡି ବ୍ଲକରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ଏବଂ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ପ୍ରକାରର ବିକାଶମୂଳକ କାମ ହେଉଥିଲା, ତାହା କେମିତି ଆଗାମୀ ଦିନରେ ସେଇ ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତ ବିକାଶମୂଳକ କାମ ତ୍ୱରାନ୍ୱିତ ହେବ, ବିକାଶ ହବ, ବିରିଡି ବ୍ଲକର ବିକାଶ ହବ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଏ କଥା ସମସ୍ତଙ୍କ ମନ ଭିତରେ ଅଛି। ଏବଂ ସବୁ କଥା ସତ୍ତ୍ୱେ ବି ଏ ଅଞ୍ଚଳରେ ସଂଗଠନ ପାଇଁ ସବୁଠୁ ଅଧିକ ଅବଦାନ ଥିବା ବିଷ୍ଣୁ ଭାଇ, ସ୍ୱର୍ଗତ ବିଷ୍ଣୁ ଦାସ, ପୂର୍ବତନ ମନ୍ତ୍ରୀ, ତାଙ୍କର ଅବଦାନ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଚିରସ୍ମରଣୀୟ ହେଇକି ରହିବ। ଏ ହଉଛି କେବଳ ବିରିଡି ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକର ଇଏ ହଉଛି କର୍ମୀ ସମ୍ମିଳନୀ। ଆପଣ ମାନେ ଦେଖିଛନ୍ତି କୋଉଭଳି ଭାବରେ ହଜାର ହଜାର କର୍ମୀ ସ୍ୱଇଚ୍ଛାରେ ବିଜୁ ଜନତା ଦଳକୁ ଭଲ ପାଇବା, ନବୀନ ପଟ୍ଟନାୟକକୁ ଭଲ ପାଇକିରି ଆଜି ଆସିଛନ୍ତି ଏବଂ ଇଏ ସୂଚନା ଦେଉଛି ଆଜି ବିଜୁ ଜନତା ଦଳ ଶକ୍ତ ଅଛି, ଆଗାମୀ ଦିନରେ ରହିବ। 2029ରେ ବି ମଧ୍ୟ ବିଜୁ ଜନତା ଦଳ ଆସିବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କୋଉ ଦଳ ତିଷ୍ଠିବ ନାହିଁ, କେବଳ ହଉଛି ବିଜୁ ଜନତା ଦଳ, ବିଜେଡି, ବିଜେଡି, ବିଜେଡି। ନିଶ୍ଚିତ ରୂପେ ଆପଣ ମାନେ ଦେଖିବେ, ଯୋଉଭଳି ଭାବରେ ଗୋଟିଏ ବ୍ଲକର କାର୍ଯ୍ୟକ୍ରମ ଏତେ ଏତେ ସଂଖ୍ୟାରେ କର୍ମୀ ଆସିକି ଯୋଗ ଦେଇଛନ୍ତି, ତେଣୁ ପ୍ରଳୟ ରହିଛି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ରୂପେ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ସବୁ ସମସ୍ତେ ଜିତିବେ। ସବୁଠୁ ବଡ କଥା ହଉଛି ଏଇ ବିଜୁ ଜନତା ଦଳ କର୍ମୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ, ସହାନୁଭୂତି ଏବଂ ଭଲ ପାଇବା, ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ଆଜି ସେଇଟା ପ୍ରତିଫଳନ ହେଲା। ଦଳ ଛାଡ଼ିବାରେ କୌଣସି ପ୍ରଭାବ ପଡିନାହିଁ ଆଜ୍ଞା। ଆପଣ ମାନେ ନିଜେ ଦେଖନ୍ତୁ, ସେମାନେ ଆମ ସହିତ ନାହାନ୍ତି, କିନ୍ତୁ ହଜାର ହଜାର କର୍ମୀ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି।